ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ବବି ଦାସ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଓଡ଼ିଶାର ସୁନାମ ପୁତ୍ର, ଶ୍ରୀଯୁକ୍ତ ଅଶୋକ ଦାସଙ୍କର ସୁପୁତ୍ର ବବି ଭାଇ, ଆମର ବବି ଦାସ, ପ୍ରଣବ ପ୍ରକାଶ ଦାସ। ଯାଜପୁର ରାଜନୀତିରେ ତଥା ଓଡ଼ିଶା ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ ସିଏ। ନବୀନ ବାବୁଙ୍କର ମେନ୍ ସିପାହୀ ସିଏ। ଯେକୌଣସି କାର୍ଯ୍ୟ ତାଙ୍କୁ ଦିଆଯାଏ, ସେ ସୁଚାରୁ ରୂପରେ ସମ୍ପାଦନ କରନ୍ତି। ବିଜେଡିର ଇଲେକ୍ସନ ହଉ, ବିଜେଡିର ଯେକୌଣସି କର୍ମକର୍ତ୍ତା ହଉ, ମନ୍ତ୍ରୀ ଚୟନ ହଉ, ଯେକୌଣସି କାର୍ଯ୍ୟ ହଉ, ସବୁଥିରେ ବବି ଭାଇ, ବବି ଭାଇ, ବବି ଭାଇ। ବବି ଭାଇ ନବୀନ ବାବୁଙ୍କର ଏତେ କ୍ଲୋଜ। ବବି ଭାଇ ହଉଛନ୍ତି ଓଡ଼ିଶାର ରାଜନୀତିରେ ବବି ଭାଇ, ଆପଣ କହିପାରନ୍ତି ନବୀନ ବାବୁଙ୍କର ଧର୍ମପୁତ୍ର ବୋଲି କହିପାରନ୍ତି। ସେ ନବୀନ ବାବୁଙ୍କ ପାଇଁ କଣ ନ କରିଛନ୍ତି ବା କଣ କରିବେ ନାହିଁ? ନବୀନ ବାବୁଙ୍କ ଆଦେଶରେ ସେ ଓଡ଼ିଶାକୁ ଆଗେଇ ନେଇଛନ୍ତି। ପ୍ରଥମେ ମୁଁ ଓଡ଼ିଶା କଥା କହୁନି, ଆମ ଯାଜପୁରିଆ, ମୁଁ ଜନ୍ମ ଯାଜପୁରିଆ, ମୁଁ ଜଣେ ଯାଜପୁରିଆ ହିସାବରେ ଯାଜପୁରର ଉନ୍ନତି କଥା ଦେଖୁଛି, କାରଣ ମୁଁ ଜନ୍ମ ଯାଜପୁରରେ ହେଇଥିଲି। ଯାଜପୁରର କୌଣସି ଜାଗା ଉନ୍ନତି ଦେଖନ୍ତୁ ଆପଣ। ପ୍ରଥମେ ଆପଣ ଯଦି ଯାଜପୁର ଲୋକ ହେଇଥିବେ, ପ୍ରଥମେ ଆମେ ଆରମ୍ଭ କରିବା ମାର୍କେଟ ଛକ। ମାର୍କେଟ ଛକ ଉପରେ ଉପରକୁ ଗଲାବେଳେ ସେ ଯୋଉ ରାସ୍ତା ଥିଲା, ନଈବନ୍ଧ ରାସ୍ତା, ଯୋଉଟା କି ଆପଣ କୋର୍ଟ ବାଟେ ଦେଇ ଯାଉଛି, ସେଟା ଏପଟ ସିଧା, ସେ ରାସ୍ତାକୁ ଆପଣ ମାନେ ବର୍ଷା ଦିନେ ଯାଇପାରୁନଥିଲେ, କାଦୁଅ ହଉଥିଲା, ଆପଣ ମହରମ ମାଟିରେ ଯାଉଥିଲେ। ସେ ରାସ୍ତାକୁ ପୁରା ଯେମିତି ଫରେନ ରାସ୍ତା ଭଳି କରିଦେଇଛନ୍ତି। ସେଠି ଏକ ବୁଦ୍ଧ ମୂର୍ତ୍ତି ସ୍ଥାପନ କରିଛନ୍ତି, ଯୋଉଟା ଇଣ୍ଟରନ୍ୟାସନାଲ ଲେବୁଲରେ ପ୍ରସ୍ତୁତ ହେଇଛି। ତାପରେ ଆପଣଙ୍କର କୁସୁମା ପୋଖରୀ। କୁସୁମା ପୋଖରୀକୁ ଏପରି ଭାବରେ କରିଛନ୍ତି, ଆପଣ ଏ ଓଡ଼ିଶାର ନମ୍ବର ୱାନ୍ ପାର୍କ ବୋଲି ସେଠି କୁହାଯାଉଛି। ତେଣୁ ବବି ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ତାପରେ ଆପଣ ଯାଜପୁର ଟାଉନରେ ମେଡିକାଲ କଲେଜ ଖୋଲିବାରେ ତାଙ୍କର ଭୂମିକାକୁ କେହି ଅମାନ୍ୟ କରିପାରିବେ ନାହିଁ। ତଥା ତଥା ଶିକ୍ଷା, ଆପଣ ପୁରୁଣା ଯାଜପୁର ଜିଲ୍ଲାର ମେଡିକାଲ, ଯୋଉଟା ଜିଲ୍ଲା ହସ୍ପିଟାଲ କୁହାଯାଉଛି, ତାର ଉନ୍ନତି ଏପରି ଭାବରେ କରିଛନ୍ତି, ସେଟା ଯେପରି ଏସସିବି ମେଡିକାଲ ଭଳିଆ ଲାଗୁଛି। ସେଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆସି ଟ୍ରିଟମେଣ୍ଟ ହଉଛନ୍ତି, ମାଗଣାରେ ଟ୍ରିଟମେଣ୍ଟ ହଉଛନ୍ତି। ଅବଶ୍ୟ ଓଡ଼ିଶାରେ ସବୁ ଜାଗାରେ ମାଗଣାରେ ଟ୍ରିଟମେଣ୍ଟ ହଉଛନ୍ତି ଲୋକ, କାରଣ ନବୀନ ବାବୁଙ୍କର ପ୍ରେରଣାରେ ସେ ଏତେ କାମ କରିଥିବାରୁ ବବି ଭାଇଙ୍କୁ ମୋର କୋଟି ପ୍ରଣାମ। ମୁଁ ଜଣେ ଯାଜପୁରିଆ ହିସାବରେ ଆଜି ବବି ଭାଇଙ୍କୁ ନମସ୍କାର କରୁଛି। ଆଉ ମୁଁ ଗୋଟେ ଦୁଃଖ ପ୍ରକାଶ କରୁଛି ଯେ ମୁଁ ବବି ଭାଇ ଭଳି କିପରି ହେଇପାରିଲିନି, ବବି ଭାଇଙ୍କ ଗୁଣ ମୋ ପାଖରେ କାହିଁ ରହିଲା ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମତେ ଯଦି କିଛି ଭୁଲ ହେଇଥାଏ, ମତେ କ୍ଷମା କରିବେ। ଜୟ ହିନ୍ଦ, ଜୟ ମାତା, ଜୟ ଓଡ଼ିଶା ମାତା।